ହରଭଙ୍ଗା ବ୍ଲକ ଅନ୍ତର୍ଗତ ଆଡେଣିଗଡ଼ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଦିଲ୍ଲୀପ କୁମାର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଭାରତ ସରକାରଙ୍କର ସକ୍ଷମ ପଞ୍ଚାୟତ ବିକଶିତ ଭାରତ ଜି ରାମଜୀ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ କାର୍ଯ୍ୟାଳୟରେ ଅନୁଷ୍ଠିତ ସ୍ୱତନ୍ତ୍ର ଗ୍ରାମସଭା ବୈଠକରେ ସରକାରୀ ଯୋଜନା ବିଭିଜି ରାମଜୀର ସଫଳ ରୂପାୟନ ପାଇଁ ସମସ୍ତଙ୍କର ସହଯୋଗ କାମନା କରାଯାଇଥିଲା ଏବଂ ସେ ସମ୍ପର୍କରେ ସଚେତନତା କରାଯାଇଥିଲା। ବୌଦ୍ଧରୁ ପ୍ରତାପ କୁମାର ମହାପାତ୍ରଙ୍କ ରିପୋର୍ଟ NTV ଓଡ଼ିଆ। ସରପଞ୍ଚ ଆଡେଣିଗଡ଼ ଗ୍ରାମ ପଞ୍ଚାୟତ ଆଜି ଆମର ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଥିଲା। ଆଉ ଏଥିରେ ଆମର PO JE ସାର୍ ADO ଆଉ MBK CRP ବହୁତ ମାତ୍ରାରେ ଯୋଗ ଦେଇଥିଲେ। SHG ଗ୍ରୁପ ମା ମାନେ ମଧ୍ୟ ଆଉ ଗ୍ରାମସଭାଟି ସୁରୁଖୁରୁରେ ସମ୍ପାଦିତ ହେଲା। ସ୍ୱତନ୍ତ୍ର ଭାବେ ଗ୍ରାମ ସଭା ଅନୁଷ୍ଠିତ ହୋଇଥିଲା। ଆମର ଗ୍ରାମ ପଞ୍ଚାୟତ ଆଡେଣିଗଡ଼ର ସରପଞ୍ଚ PO ADO ଯୋଗାଣ ସହାୟକ ଆଉ ଗ୍ରାମବାସୀ ବୃନ୍ଦ SHG ଗ୍ରୁପ ମା ଭଉଣୀ ସମସ୍ତେ ଉପସ୍ଥିତ 200-250 ଲୋକ ଥିଲେ। ଆଉ ନୂଆ ସବୁ ଆଲୋଚନା ବିଷୟରେ ସରକାର ମାଧ୍ୟମରେ ବୁଝାଗଲା। ଏମିତି ସବୁ ବସିକି ସବୁ ଆଲୋଚନା ହେଲା, କାମଧାମ ବିଷୟରେ ଆଲୋଚନା ହେଲା, ସମସ୍ତେ ଖୁସି ବାସିରେ ଗଲେ।